ଦୁଇ ତିନୋଟି ଜିନିଷରେ ରେଟ୍ ଅତ୍ୟନ୍ତ ଦର ବୃଦ୍ଧି ଘଟିଛି। ଦେଖନ୍ତୁ, ଆମର ଯୋଉଟା ଆମ ଭାରତର ଯୋଉ ଅର୍ଥନୀତି ଅଛି, ମୁକ୍ତ ବାଣିଜ୍ୟ ଅର୍ଥନୀତି, ଏଥିରେ 2ରୁ 4%, 5% ଗୋଟେ ବଢ଼ିବା ଏକ ସ୍ୱାଭାବିକ ଘଟଣା ଏବଂ ବଢ଼ିବା କମିବା ଇଏ ଏକ ଅର୍ଥନୀତିର ଗୋଟେ ଶୁଭ ସୂଚନା ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟେ, ସେତେବେଳେ ସାଧାରଣ ଖାଉଟିଟିଏ ତାର ନିଜର ପରିବାରର ବଜେଟ୍ ମେଣ୍ଟେନ୍ କରିବାଟା ବଡ଼, ସନ୍ତୁଳନ ରକ୍ଷା କରିବା ବଡ଼ କଷ୍ଟକର ହେଇପାରିଥାଏ। ଯେମିତି ଆପଣଙ୍କୁ ମୁଁ କହି ରଖୁଛି ଯେ ଚିନିର ଦାମ ଥିଲା 4000ରୁ 4100 ଟଙ୍କା ଥିଲା। ବର୍ତ୍ତମାନ 4900ରୁ 5000 ଟଙ୍କା ଚିନିର ଦାମ ଅଛି କୁଇଣ୍ଟାଲ ପିଛା। ପ୍ରାୟ ଏ ଗୋଟିଏ ମାସ ଭିତରେ, ପ୍ରାୟ ମାସକ ଭିତରେ 900 ଟଙ୍କା ବଢ଼ିଛି। ଏଥିରେ ଯାହା ଆମେ ଖବର ପାଉଛୁ, ଯାହା ବା ସେମାନେ କହୁଛନ୍ତି ଯେ ପେଟ୍ରୋଲରେ ଏଥେନଲରେ ମିଶାଇବା ପାଇଁ ଯେଉଁ ନେଉଛନ୍ତି, ଆଉ ତା ସହିତ ଏ ବର୍ଷର ଉତ୍ପାଦନ ମଧ୍ୟ ଆଖୁର କମ୍ ଅଛି, ତେଣୁ ଇଏ ଦର ବୃଦ୍ଧି ଘଟୁଛି। ଦ୍ୱିତୀୟ କଥା, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ପ୍ରତ୍ୟେକ ସୁଗାର ମିଲ୍କୁ ପ୍ରତି ମାସରେ ଗୋଟେ ଅର୍ଡର ଦିଅନ୍ତି, କେତେ ତାଙ୍କର କେତେ ଷ୍ଟକ୍ ଅଛି ଏବଂ କେତେ ସେମାନେ ବିକ୍ରି କରିପାରିବେ। ଆମର ପ୍ରାୟ ପ୍ରତି ମାସ ବର୍ଷକୁ ପ୍ରାୟ 2 କୋଟି 50 ଲକ୍ଷ ଟନ୍ ଚିନି ଆମକୁ ଦରକାର, ଯୋଉଟାକି ସେ କେନ୍ଦ୍ର ସରକାର ରିଲିଜ୍ କରନ୍ତି। ପ୍ରାୟ 21 ଲକ୍ଷ, 22 ଲକ୍ଷ ଟନ୍ ଆମକୁ ଦରକାର ହୁଏ ପ୍ରତି ମାସରେ। ତ ଯଦି ଆମର ରିକ୍ୱାରମେଣ୍ଟ ଠାରୁ ଯଦି କମ୍ ଆଲାଟମେଣ୍ଟ କୋଟା ଯଦି ସରକାରଙ୍କ ତରଫରୁ ଆସେ, ତାହା ମଧ୍ୟ ଚିନିରେ ବଢ଼ିବାରେ ଏକ ସହାୟକ ହେଇଥାଏ। ଆଉ ଯଦି ଅଧିକ ଷ୍ଟକ୍ ରିଲିଜ୍ ହୁଏ, ତାହେଲେ ରେଟ୍ କମିବାରେ ସହାୟକ ହେଇଥାଏ। ତେଣୁ ଇଏ କାରଣ ହେଉଛି ଚିନି ବଢ଼ିବାର। ହ୍ୱିଟ୍ ଆଣ୍ଡ ହ୍ୱିଟ୍ ପ୍ରଡକ୍ଟରେ ମଧ୍ୟ ପ୍ରାୟ କୁଇଣ୍ଟାଲ ପିଛା 500 ଟଙ୍କା ପ୍ରତ୍ୟେକ ଗହମ, ସୁଜି, ମଇଦା, ଅଟା ଏସବୁ ଜିନିଷରେ ପ୍ରାୟ 500 ଟଙ୍କା କୁଇଣ୍ଟାଲ ପିଛା ବଢ଼ି ସାରିଛି। ତେଣୁ ଇଏ ମଧ୍ୟ ଗୋଟେ କାରଣ ହେଉଛି ଗହମର ସପୋର୍ଟିଂ ପ୍ରାଇସ୍ ବଢ଼ିବା ଏବଂ ଗହମ ମୂଲ୍ୟ ବୃଦ୍ଧି ହେବା, ଇଏ ସବୁ ମୂଲ୍ୟ ବୃଦ୍ଧି ହେବାର କାରଣ ରହୁଛି। ସେମିତି ଆପଣଙ୍କର ଚାଉଳ ଦେଖନ୍ତୁ, ଆଜିକାଲି ଅନେକ ଚାଉଳ ଆମେ ଯେତିକି ଆମର କମନ୍ ବଏଲ୍ଡ ରାଇସ୍ ଯେତିକି ଆମେ ୟୁଜ୍ କରୁଛେ, ସେଇଟା ଆମ ରାଜ୍ୟରେ ଆମେ ସେଲ୍ଫ ସଫିସିଏଣ୍ଟ ଅଛେ। କିନ୍ତୁ ଯୋଉଟା ଟିକେ ଫାଇନ୍ ଏବଂ ସୁପର ଫାଇନ୍ ଚାଉଳ ଆମେ ବାହାରୁ ମଗାଉଛେ, ବାହାର ରାଜ୍ୟରୁ ମଧ୍ୟ ଆଜିକାଲି ଗୋଟେ ବଡ଼ କ୍ୱାଣ୍ଟିଟି ଆମେ ବାହାରୁ ମଗାଉଛେ। ସେ ଚାଉଳ ଗୁଡ଼ିକରେ ପ୍ରାୟ ବର୍ତ୍ତମାନ 300ରୁ 500 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲରେ ବୃଦ୍ଧି ଘଟିଛି। ଏହାର ମୁଖ୍ୟ କାରଣ କହୁଛନ୍ତି ଯେ ବଜାର ବର୍ତ୍ତମାନ ଏକ୍ସପୋର୍ଟ କରାହେଉଛି ଚାଉଳ, ତେଣୁ ଚାଉଳର ସର୍ଟେଜ ଏବଂ ଆମର ପାଣିପାଗ ବିଭାଗର ଯୋଉ ଅନୁମାନ ଅଛି, ଆଗୁଆ ଅନୁମାନ ଯେ ଏ ବର୍ଷ କମ୍ ବର୍ଷା ହେବ ଏବଂ ଟିକେ ମରୁଡ଼ି ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଚାଷୀ ମଧ୍ୟ ଯାହା ପାଖରେ ଧାନ ଅଛି, ସେ ଧାନ ପଦାକୁ ଛାଡୁନାହାନ୍ତି। ସେମାନେ ଆଶା ରଖୁଛନ୍ତି ଯେ ଆଗାମୀ ଦିନରେ ବଡ଼ ବହୁତ ହେବ। ଏଇ ବହୁବିଧ କାରଣ ବିଭିନ୍ନ ପ୍ରଡକ୍ଟ ପାଇଁ ରହିଛି। କିନ୍ତୁ ଏଥିରେ ପ୍ରମୁଖ କାରଣ ଅଛି, ସରକାର ଏଥିରେ ଏକ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଯେ ଆକୁ କେମିତି ଲୋକଙ୍କୁ କେମିତି ନ ବାଧିବ, କୋଉ ଭଳି ଭାବରେ ରେଟ୍ ରଖିଲେ ଲୋକେ ଆରାମରେ କିଣିପାରିବେ। କାରଣ ବର୍ତ୍ତମାନ ରୋଜଗାର ବଢ଼ିବାର ନାହିଁ, କିନ୍ତୁ ଯଦି ଦରଦାମ ବୃଦ୍ଧି ଘଟେ, ଗୋଟେ ସାଧାରଣ ପରିବାର ଭିତରେ ଏହା ଗୋଟେ ସମସ୍ୟା ସ୍ୱଭାବରେ ସୃଷ୍ଟି ହୁଏ। ତେଣୁ ସରକାର ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଏଟା ଆଉ ତେଲ ଦରଟା? ହଁ, ତେଲ ଦର ମଧ୍ୟ ଦେଖନ୍ତୁ, ତେଲ ଦର ଆଗରୁ ଯାହା ଥିଲା, ଏବେ ଯଦିଓ ମାସକ ଭିତରେ ତେଲ ଦର କିଛି ବଢ଼ିନାହିଁ, କିନ୍ତୁ ଆ ପୂର୍ବରୁ ମଧ୍ୟ ତେଲ ଦର ବଢ଼ି ସାରିଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଶସ୍ତା ତେଲ ମାନେ ଆମେ ଯୋଉ ପାମୋଲିନ ତେଲ କହୁଛେ, ବର୍ତ୍ତମାନ ଲିଟର ପିଛା ପ୍ରାୟ 150ରୁ 160 ଟଙ୍କା ଭିତରେ ଅଛି। ସେମିତି ସୋରିଷ ତେଲ ବର୍ତ୍ତମାନ ଦେଖିବେ, 180 ଟଙ୍କାରୁ 205 ଟଙ୍କା ସୋରିଷ ତେଲ ମଧ୍ୟ ହେଲାଣି। ସେମିତି ଆପଣଙ୍କର ସନଫ୍ଲାୱାର ତେଲ ଦେଖିବେ, ତାହେଲେ 165ରୁ 172, 73 ପର୍ଯ୍ୟନ୍ତ ସନଫ୍ଲାୱାର ତେଲ ଆସି ପହଞ୍ଚିଲା। ତେଣୁ ଏ ପରିସ୍ଥିତିରେ ଖାଇବା ତେଲ ମଧ୍ୟ ଦର ବୃଦ୍ଧି ଘଟିଛି। କିନ୍ତୁ ସେଇଟା ଏ ମାସକ ଭିତରେ ଘଟିନି, ଏ 3-4 ମାସର ଦର ବୃଦ୍ଧି ଘଟି ସାରିଛି। ତାକୁ ସେଇ ଅନୁସାରେ ଲୋକ ମଧ୍ୟ ପରଚେସ୍ କରିବାରେ ଅଭ୍ୟସ୍ତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଦର ବୃଦ୍ଧି ଯୋଉ ଦୁଇ ଚାରିଟା ଜିନିଷ, ପ୍ରତ୍ୟେକ ଜିନିଷ ଦର ବୃଦ୍ଧି ଘଟେଇଲେ, ତାହେଲେ ପରିବାରର ବଜେଟକୁ ସନ୍ତୁଳନ ରକ୍ଷା କରିବା କଷ୍ଟକର ହେଇପଡ଼େ। ଆପଣ କୁଇଣ୍ଟାଲ ଦରରେ ଦର ବଢିଥିବା କଥା କହିଲେ, ଏଇଟା ଖୁଚୁରା ଯୋଉମାନେ କିଲେ ବିକ୍ରି ଦେଖନ୍ତୁ, ଇଏ ତ ତାଙ୍କର ଯୋଉ ପ୍ରଫିଟ ରଖିବା କଥା, କିଲୋ ପିଛା 5 ଟଙ୍କା, ଲିଟର ପିଛା 5 ଟଙ୍କା ସେମାନେ ପ୍ରଫିଟ ରଖୁଛନ୍ତି। ଯାହା ପାଇକାରୀ ଦର ହଉଛି, ତାର 5 ଟଙ୍କା ରଖିବା କଥା ଆଡ୍ କରିକି ଆପଣ ବୁଝିବେ ଯେ ଏଥିରେ ଖୁଚୁରା ଦର ଏ ରେଟ୍ ରହୁଛି।